ହ୍ୟାଲୋ ଗାଇଜ୍, ମୁଁ ମୋର ସ୍ୱାଗତ କରୁଛି ଆପଣଙ୍କୁ ମୋର ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ଆଜି ଆମ ଗଣେଶ ପୂଜା କମିଟିର ଭୋଜି ଅଛି, ଗୋଟେ ବଡ଼ ଭୋଜି, ଯେହେତୁ ନୂଆ ବର୍ଷରେ କରୋନା ହେଇଯାଇଥିଲା ସେଥିପାଇଁ ହେଇପାରିନଥିଲା। ତ ଆଜି ସେ ପ୍ରୋଗ୍ରାମ୍ଟା ହେବ। କରୋନା ପାଇଁ ବି ସବୁଆଡ଼େ ଗାଇଡ଼ଲାଇନ୍ ଅଛି, ତ ବାହାରକୁ ଆମେ ଯାଇପାରୁନୁ। ତ ଆଜି ଆମ ଗାଁରେ ଭୋଜି ହେବ, ତ ଚାଲନ୍ତୁ ଦେଖିବା କେମିତି କ'ଣ ଭୋଜି ଆଗକୁ ଚାଲିଛି, ସେଥିପାଇଁ ତ ୱେଟ୍ କରନ୍ତୁ। ତ ଦେଖିପାରୁଥିବେ ଏଟା ଆମର ଭୋଜି ପ୍ଲେସ୍। ତ ଯେହେତୁ ଆମେ ପ୍ଲେସ୍ରେ ଲେଟ୍ରେ ପହଞ୍ଚିଲୁ, ତ ଆମ ପାଇଁ ଭଲ ଭଲ ପ୍ଲେସ୍ ତ ନାହିଁ, ତ ସେଇ ଖରା କାଟୁ ସେଇ ପ୍ଲେସ୍ରେ, ସେଠି ବି ଆମେ ଆଡଜଷ୍ଟ କରିଦେବୁ। ତ ଚାଲନ୍ତୁ ଦେଖିବା ଆକୁ କେମିତି କ'ଣ ହେଉଛି।
ଖାଇବା ସରିଯାଇଛି ତ ଏବେ ଆମେ ବାହାରିବୁ ଘରକୁ ତ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି ମୁଁ ରହିଲି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଜୟ ଜଗନ୍ନାଥ।